ଭାରତର ପ୍ରିୟ ଗ୍ରୋସରୀ ସପ୍ଲାଏ ଚେନ୍ ମୋର୍ ଏବେ ଓଡ଼ିଶାରେ। ରାଜଧାନୀରେ ସପିଂର ନୂଆ ଡେଷ୍ଟିନେସନ୍ ଚନ୍ଦ୍ରଶେଖରପୁରରେ ଖୋଲିଛି ଏହାର ପ୍ରଥମ ଆଉଟଲେଟ୍। ସାରା ଦେଶରେ ମୋର୍ର 800ରୁ ଅଧିକ ସୁପରମାର୍କେଟ ରହିଛି, ସେହିପରି 60 ଲକ୍ଷରୁ ଅଧିକ ଗ୍ରାହକ ମଧ୍ୟ ରହିଛନ୍ତି। ସୁପରମାର୍କେଟରେ 3500ରୁ ଅଧିକ ପ୍ରଡକ୍ଟ ରହିଛି। ଗୋଟିଏ ଛାତ ତଳେ ସଉଦା, ସବୁଜ ପନିପରିବା, ଫଳ, ହୋମ୍ ଓ ପର୍ସନାଲ କେୟାର ସାମଗ୍ରୀ ମିଳିପାରିବ। ସୁପରମାର୍କେଟଟି ଚନ୍ଦ୍ରଶେଖରପୁରର ପ୍ରଗତି ଏନକ୍ଲେଭରେ ରହିଛି। ନୀଳାଦ୍ରି ବିହାର ମାର୍କେଟର ସମ୍ମୁଖରେ ଏହା ରହିଛି। ସାରା ଦେଶରେ ହାଇଜେନିକ୍ ଓ ଫ୍ରେଶ୍ ପ୍ରଡକ୍ଟ ପାଇଁ ନାଁ କରିଥିବା ମୋର୍ ଏବେ ରାଜଧାନୀବାସୀଙ୍କ ମନ ଜିତିବାକୁ ଓଡ଼ିଶା ମାର୍କେଟରେ ଏଣ୍ଟ୍ରି ମାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।